ତାଙ୍କ କଣ ରୋଷେଇ କରୁଛନ୍ତି ଆଜି ଆମେ ହୋଟେଲରେ ଖାଇବା ଢାବାରେ ଖାଇ କିଛି ନାହିଁ ସାଗର ଭାଇ ଭିଡିଓ ଦେଖ ଘରେ ବସିକି ଏମିତି ଆଇଟମ୍ କର ଏଠି ବର୍ତ୍ତମାନ ଆମର ମାଛ ପଡ଼ିଗଲା ହ୍ୟାଲୋ ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ କବିତା ଡଟ୍ ସାଗର ସୋ ଫ୍ରେଣ୍ଡ ବର୍ତ୍ତମାନ ଆଜି ତ ହେଉଛି ରବିବାର ମସ୍ତ ଦିନ ବବାଲ ଦିନ ସମସ୍ତଙ୍କ ପାଇଁ ସୋ ଫ୍ରେଣ୍ଡ ବର୍ତ୍ତମାନ ଘଟଣା ହେଉଛି କ'ଣ ମୁଁ ଯାଉଛି ଟିକେ ଆମର ଲୋକାଲ ମାର୍କେଟ ବାରଙ୍ଗ ଟିକେ ଯାଉଛି ସେଠୁ ସଉଦାପତ୍ର ଟିକେ ନେଇକି ଆସିବି ଦୋକାନ ପାଇଁ ଆଉ ଇଏ ଟଙ୍କା ପୁରା ଜଗିକି ମୋତେ ରହିଛି ଏ ଟଙ୍କା ପୁରା ଜଗିକି ମୋତେ ରହିଛି କହିଲି ବାପା ମୁଁ ତୁମ ସହିତ ଯିବି ମାର୍କେଟ ଆଉ ଏଠି ଆପଣ ଦେଖିପାରୁଥିବେ ଆପଣ କୋ ଆକ୍ଟର ବର୍ତ୍ତମାନ ଏଠି ପୁରା ସକାଳୁ ଯେଉଁଟା ରହିଛି ଓଡ଼ିଆ ଘରର କର୍ତ୍ତବ୍ୟ ଏଠି ପୁରା ବାସନ ପାସନ ଧୁଆଧୁଇ ହେଇକି ପୁରା ଗଦାଗଦି ହେଇଛି ଆଉ ସକାଳର ସୁନ୍ଦର ପରିବେଶ ଦେଖି ଦେଖିକା ଯିବା ସୋ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ଆମ ଗାଁ ପିଲା ସବୁ ବଢ଼ିଆ ବାଗରେ ପାଚିର ଉପରେ ବସିକି ଏ ମାଛ ଧରା ହେଇଛି ଗୋଟାଏ ଧରା ହେଇଛି ନା ଗଡ଼ିଶାଟା ମୁଁ ବୁବୁକୁ ଯଦି ମିଳିଯିବ ଏଇ ଜାଗାଟା ବୁବୁ ଘାଣ୍ଟି ପକେଇବ ପୁରା ଗାମୁ ଗାମୁ ଡେଇଁବ ଖାଲି ସୋ ଫ୍ରେଣ୍ଡ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଏପଟେ ଚାରିଆଡ଼େ ପାଣି ହିଁ ପାଣି କ'ଣ କରିବା ସବୁ ଖାଲ ଜାଗା ଖାଲ ଜାଗା ତାପରେ ପାଣି ସିଆଡ଼ୁ ଗଡ଼ିକି ଆଉଛି ଦେଖନ୍ତି ପାଣି କେତେ ଦେବୁ କାହାକି ପାଣି ଚାଲିଛି ଭାଇ ଓ ଭାଇ ଓ ଭାଇ ଓ ପାଣି ଗାଡ଼ କୋଉଠି ଗୁଡା ଥବ ଅନ୍ଦାଜ ମୁଁ ଲଗେଇ ପାରୁନାହିଁ ଅନ୍ଦାଜ ମୁଁ ଲଗେଇ ପାରୁନାହିଁ କୋଉଠି ଗୁଡା ବଡ ଗାଡ଼ ଯଦି ଥବ ଆମେ ବାପ ପୋଷେଇକି ଗଳିଯିବୁ ପୁରା କଣ୍ଟ୍ରୋଲରେ ଆମେ ଯାଉଛୁ ଏଇଟା କେତେ ପାଣି ସୋ ଫ୍ରେଣ୍ଡ ଏଠି ଦେଖୁଥିବେ ଇଏ ରୋଡ଼ କାମ ଯେତେବେଳେ ହେଉଥିଲା ଏସବୁ ତ ଆମ ଲୋକାଲ କଥା ମୁଁ ତ ପ୍ରାୟ କୁହେ ନାହିଁ ଏ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି କେଉଁ ପାହାଡ଼ ଆଡ଼େ ଫୋକସ୍ କରନ୍ତୁ ଦେଖ ଏ ପାହାଡ଼ ଉପରେ ଚଢ଼ିକି ସେପଟେ ରୋଡ଼କୁ ଯାଉଥିଲେ ଏ ପାହାଡ଼ ଟୋଟାଲ କଟା ହେଇକି ଏ ଲେବୁଲେ ରୋଡ଼ ହେଲା ଏ ଲେବୁଲେ ରୋଡ଼ ହେଲା କଟା ହେଇକି ଚିନ୍ତା କରନ୍ତୁ କେତେ ଇମ୍ପୋର୍ଟାଣ୍ଟ ଥିଲା ଏ ରୋଡ଼ ପାହାଡ଼ ଏପଟେ ପୁରା ଜାଗା କେଉଁଠୁ କେଉଁ ଜାଗେ 500 meter ପାଖାପାଖି ଏ ପାହାଡ଼ କଟା ହେଇକି ରୋଡ ଲେବୁଲରେ ଏ ରୋଡ଼ଟିଏ ହେଲା ଚାଲ ବାପ ପୋତା ଆସି ଆମେ ଏଠି ପହଞ୍ଚି ଗଲୁଣି ବର୍ଷା ଏତେ ଜୋର ବାଟରେ ହେଲା ଯେ ଆମେ ଦୁଇ ଜଣ ଓଦା ହେଇଗଲୁ ଏଠି ମାଲ ଦେବେ ବର୍ଷା ଛାଡ଼ିଲେ ସବୁ ପକା ମାନେ ମୋଟାମୋଟି ମାନେ ଉଷୁମ ନଉଛନ୍ତି ଏଗା ଭିତରେ ଶୁଭୁ ନାହିଁ ତୁ କହୁନୁ ତାକୁ ମୋତେ କ'ଣ କହୁଛୁ ସେ ତ କହିଲେ କୋଉଠୁ ଦବ ଯାଉନୁ କହ ଯାଉନୁ କହିବୁ ମୋତେ କହିଲେ ମୁଁ ପୁଣି ନେଲେ ସେ କହିବେ ଚୋର ଚୋର ନେଇଯାଉଛନ୍ତି ଅହ ସୁକାନ୍ତା ବାଜି କଳାଗଞ୍ଜି ମାରିକି ତୋବା ଦେଖାଯାଉଛନ୍ତି କଣ ସୁକାନ୍ତ ବାବୁ ଆଜି ଏତେ ବର୍ଷ ସମ୍ପର୍କରେ ଆଜି ପୁରା ଗୋଟେ ଅନ୍ୟତମ ତମେ ଦେଖାଯାଉଛ ପୁରା ମିର ଦାସ ଭଳିଆ ଦେଖାଯାଉଛ ମୋବାଇଲରେ ଆଜି ଶୁଣ ମୁଁ କ'ଣ ଇଆଡ଼େ କହୁଛି ପୁରା ଏକ୍ଜାକ୍ଟ ମିର ଦାସ ଭଳିଆ ଦେଖାଯାଉଛ ଆଉ ଗଞ୍ଜିଟା ଟପ୍ ମାରିଛ ଏମିତିଆ ଗଞ୍ଜି ସବୁ ମୋର ଭାରି ଚଏସ୍
କାରନାମା ଚାଲାଣି ଆସୁ ଆସୁ କୋଉଠୁ କଣ ଥୁଆ ହେଇଛି ସେ ଖାଇବ ପଚାରେ ପାଣି ଅଛି ନା ନାହିଁ, ପାଣି ଥିଲେ ଖାଇବୁ ନହେଲେ ବେକାରୀ ନାଗିଲେ ଏଠି ପାଣି ସୁବିଧା କିଛି ନାହିଁ, ସେଇ ହିସାବରେ ଯାହା କରିବୁ ପୁଣି ପୁଣି ଏତେ ଜୋରରେ ବର୍ଷା ହେଉଛି ଯେ ମଣିଷ ଆସିକି ଏଠି ଫସିଗଲାଣି। ସୋ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚି ଗଲିଣି ଆଉ ଆପଣ ଦେଖିପାରୁଥିବେ। ଆରେ ଏଇ ଏଗୁଡ଼ା କଣ ଛଣା ଛଣି କରୁଛ? ପରିବା ସବୁ ରଖ, ମାଛ ଘାଣ୍ଟ ଗୋଟା କରିବା ମାଛ ଟିକେ ନେଇକି ଆସେ। ଏ ବାଙ୍ଗୁଡୁ ଟାକୁଡୁ ସକାଳର ଆମର ଜଳଖିଆ ମାନେ ଆଜି ପଖାଳ ଭାତକୁ ଆଉ ଆମର ପୋଟଳ ଆଳୁ ଭଜାକୁ ବାଇଗଣ ଦୁଇଟା ଭାତରେ ସେ ଖାଇଦିଅନ୍ତୁ। ଆଉ ଟିକେ ପରେ ଆମର ରୋଷେଇ ହେବ, ମୋର ଭାତ ଆଣ୍ଡି ପୁରା ହେଇଗଲାଣି। ପରିବା ଯେଉଁ ଆଣିଥିଲେ କାଲି ମୁଁ କ'ଣ ଦୁଇଟା ଭାଜି ଦେଇ ପଖାଳ ଦୁଇଟା ଖାଇଦେବା ମୁଁ ଖାଇ। ସେ ହେଉଛି ଦେଖିଲୁ କଭାଟାକୁ କରିକି କ'ଣ ସେ ହେଉଛି ଦେଖ। ଆଉ ମଛଲି ଜଲକି ରାନୀ ହେ। ସୋ ଫ୍ରେଣ୍ଡ ତାଙ୍କର ବି ହେଇଛି ମାଛ ତରକାରୀ, ଆମକୁ ଗିଫ୍ଟରେ ମିଳିଗଲାଣି। ଆଉ ଇଏ ରହିଲା ଆମର ଘାଣ୍ଟ ପାଇଁ, ସେ ପକା ତାକୁ ପକା। ତେଲ କ'ଣ ତେଲ ଦେଇ ସିଝେଇବୁ? କ'ଣ ବଘାରିକି ସିଝେଇବୁ? ବା ସିଝା ଆଗକୁ ଡାଇରେକ୍ଟ ସେଠି ଘାଣ୍ଟ ହେଉଛି, ସେ ଆଉ ଥରେ ବଘରା ହବ। ତା ଦେହରେ ତେଲ, ଶୁଖିଲା ଲଙ୍କା, ଅଦା, ରସୁଣ, ମାଛ, ଅଣ୍ଡା। ହଁ ତୋ ବନ୍ଧାକୋବି ତୁ ଆଉ ଦେଖା ନା ମୋତେ, ତତେ ଯାହା କହୁଛି ତୁ ବାଟେ ବାଟେ କର, ସେମିତି ତ କରି ପକେଇଥାନ୍ତୁ, ମୁଁ କାହିଁ ଏଠି ଏତେ କଷ୍ଟ କରୁଛି। ସିଝିବଣି ତାକୁ ଉଲା, ତାକୁ ଉଲା, ଏ ଥାଳିଟା ଏଠି ରଖ। ହଁ କ'ଣ ହେଲା ତୋର? ଏଇ କ'ଣ ଆ ତୁ ଏଠି ସତୀ ଆଉ ଦେଖା ନା, ଏଠି ବସ ସତୀ ଦେଖା ନା। ମାଛ ମୁଣ୍ଡଟା ଏମିତି ସ୍ପିଡ଼ା କରିବ ହେଲା, ସ୍ପିଡ଼ା କରିକି ଭାବିଲି ଆକୁ ଗୋଟେ ଅଲଗା ଜାଗାରେ ବାହାର କର ହେଲା, ଆକୁ ବାହାର କର। ମୁଁ ତୋତେ କହୁଛି ଭଡ଼ ଭଡ଼ କରୁଛି, ଆଉ ଗୋଟା ବାହାର କର। ଆଉ କ'ଣ କରୁଛ? ସୋ ଫ୍ରେଣ୍ଡ ମସଲାରେ ଆମର ସବୁ ମସଲା ମସଲି ପଡ଼ିଗଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଲା, ରାଜମା ଫାଜମା ଏସବୁ ଡାଲିରେ ନୁହଁ, ଇଏ ପରିବା, ପରିବା ଦେହରେ ମାଛ ଘାଣ୍ଟଟି ଆମେ ପ୍ରସ୍ତୁତ କରିବା। ତାକୁ ବନ୍ଦ କର, ମେନ୍ କାମଟା ଏଇଟା ଅଛି। ଥାଡ଼ି ପୁଛିଲ ପୁଛ, ଏ ମାଛରୁ କଣ୍ଟା ବାଛ, ତୋ ମୁଣ୍ଡ ପକେଇବୁ ନା ମୁଣ୍ଡ ଖାଇବୁ ତୋର? ମୁଣ୍ଡ ଖାଇବି ନା ପକେଇଦେବୁ, ଲୋହ ନାଗୁଛି ନା ଆଜି ହେଲା। ଫ୍ରେଣ୍ଡ ଇଏ ତ ଆମର ଏଠି ବସିଗଲାଣି ବର୍ତ୍ତମାନ, ବର୍ତ୍ତମାନ ଆମେ ସେ ପ୍ରୋସେସ୍ରେ ଚେଷ୍ଟା ଜାରି ରଖିବା କ'ଣ କେମିତି ଆମେ ତାକୁ କ'ଣ ଆସିଲୁ ଭାଇ କ'ଣ, ସେଇଟା ମଣିଷର କର୍ତ୍ତବ୍ୟ ଆଉ ସେଇଟା ଯାଉଥିବ ଧୀରେ ଧୀରେ, ଆଉ ଗୋଟା କଣ୍ଟା ଯେମିତି ତାଦେହରେ ରହିବ ନାହିଁ। ଆରେ ବୁବୁ ସେ ମୋବାଇଲରେ କଲ୍ ଆସୁଥିଲା, ସେ ମୋବାଇଲରେ ଫୋନ୍ ଆସୁଥିଲା,
সেই ভাই আইছ ফোন ঘরে বাছি দিলু সব চলো ফ্রেন্ড, এপটে তো আমার ফুটিকি পানি অলরেডি কমি গলানি, তেণু করি আমি মাছ টিক গাধিরে আরামসে পকাই দেওয়া হল। জিনিসটা পুরো বাগাইকি নহলে খাইবা এত ইন্টারেস্টেড লাগিব না, তেণু করে তাকে আমি যেতে ভাব স্নেহ সহ করিবা তাহলে খাইবাকে টিকে লাগিব মজা। বাস বর্তমানে এপটে আমার অন্ডা চলছে ভজা, সে মাছটা পকা ধীরে শৈলা পকা মাছ। সো ফ্রেন্ড, এটি বর্তমান আমার মাছ পড়িগলা, ଅଣ୍ଡା ଆଗରୁ ଅଲରେଡ଼ି ସେ ଭଜା ହେଉଥିଲା, ବର୍ତ୍ତମାନ ଆମର ଅଣ୍ଡା ମାଛ ମିକ୍ସ ହେଲା। ঢাকনা দেই দে, দুই তিনটা সিটি দেই দেব, উলাইবো আর কো। ওকে ঠিক আছে। কোন হলো আসিবে আ মু কোন পদার বসিবা তাহলে ঠিক আছে। তম ভাউজ ঘর কো পড়ি গেল ফ্রেন্ড, আমার খাইবা টাইম পুরো হয়ে গেল, তো আজ বেজা দে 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 বার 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 অন্ডা ঘাট হইছি বার কবিতা বার ব্যাস তে তো অন্ডা ঘাট রাজের পকাইল। সো ফ্রেন্ড দেখন্তু, যে জিনিস আকচুয়ালি যে জিনিস হয়েছি এটা তো মাছ দহি মাছ মু করে আপনি জানিথেবে নিহত জানিথেবে, এই যে ঘাট হয়েছি দেখ ঘাটটা পকা আছে। ও পকা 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 নুন টিকে চেক করতে পড়ে, কেন নুন ফ্রেন্ড টিকে আমার ডিস্টার্ব থাকে, লুণ টিকে ডিস্টর্ব থাকা আর দেখ এ যে আইটম হচ্ছে আপনি বিশ্বাস করতু ইয়ে এমতি সেমতি আইটম নু, মানে এ জিনিস তুমি করব খুব ঘরে শান্তি খাইপার ভাই। হোটেল রেস্টুরেন্টরে কোণ করছেন কিছু না, আমি তাঁকর বি মানে তাঁক কোণ রোষেই করছেন আজ আমি হোটেল খাইবা ঢাবার খাই কিছু না। সাগর ভাই ভিডিও দেখ ঘরে বসি এমনি আইটম কর, রসগোল্লা করা জাম করা রোল সেসব কিছু আমি রেগুলার কোণ খাও তা উপরে আমি ভিডিও করিয়া। ইয়ে অন্ডা ভজা হল মাছ ভজা হই তাদের অন্টা বছা হই পড়া, মেন স্পেশালটি হচ্ছে ইয়ে মাছ ভজা দে করে দে। ও কবিতা মোর পুরা মাছ ভাজি দেলা, বাহ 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 কবিতা বাহ, লুণ টিকে পকাইব লুণ টিকে অলনা লাগুছে।
ଗୋଟେ କାମ କର, ତମେ ଖାଇବ କି ତମେ ଖାଉନ? ସେ ଦେଖିଲି, ଏ ପୁଅ ତୁ ଖାଇବୁ ନା ଖାଇବୁନୁ? ପରେ ଖାଇବ, ତମେ ଖାଇଦିଅ, ତମେ ଆଗେ ଖାଇକି ଉଠିଯାଅ ହେଲା। ଖାଇବୁ, ତୁ ଗର୍ବ ଅନୁତାପ କରିବୁ ଯେ ଆଉ ମୋତେ ଗୋଟେ ଏମିତିଆ ସ୍ୱାମୀ ମିଳିଲା। ବଡ଼ ବଡ଼ ରେସିପି ବି କିଛି ନୁହଁ, ମିଠା ପିଠା କ'ଣ ଡେଲି ଖାଇହବ? ତ ପିନ୍ ଖିଆ ପିଆ ସବୁ ସରିଗଲା, ସରିକିନା ମଜା ଧୁଆ ବି ସରିଯାଇଛି। ହାଇ, ତ ବର୍ଷା କେତେ ଶାନ୍ତି ଆଇଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଫୋନ୍ରେ ବି ମୋର ଚାର୍ଜ ନାହିଁ, ଫୋନ୍ରେ ଜମା 30% ଚାର୍ଜ ଅଛି। ବାପରେ, ଅନ୍ଧାର କଟକଟି ଜୋରେ ଅନ୍ଧାର କଲାଣି, ତ ପାଣି ଯେତେ ଶୁଖି ଶୁଖି ଯାଉଛି ସେ ସେତେ ଜୋରେ ଅନ୍ଧାର କରୁଛି। ବାବା ତାଙ୍କର ଖାଇକି ତାଙ୍କୁ ଟିକେ ଗଡ଼େଇ ତଡ଼େଇ ଶୋଇପଡ଼ୁଛନ୍ତି। ବୋବୁ ତାର ବି ଟିକେ ନାକୁ ଗଡ଼ୁଛି, କାହିଁକିନା ବୋବୁର ଦେହଟା ଗଲେ। ଆଉ ଦୁଇ ଦିନ ପରେ ଆମେ ବହୁତ ଶୀଘ୍ର ଅଲଗା ଜାଗାକୁ ଆମର ଯିବାର ଅଛି, କହିବିନି ସେଇଟା। ତ ସେଇଟା ଆପଣମାନେ ଜାଣିପାରିବେ ଆମେ କୁଆଡ଼େକୁ ଯାଉଛୁ କ'ଣ ନାହିଁ। ଆଉ ଦଶହରା ତ ଏ ବର୍ଷ ଆମର ଏଠି ଟୋଟାଲ ଦେଖିବା ଏଠି ହେଉଛି, କେଉଁଠି ହେଉଛି ମୁଁ ଜାଣିନି, ସେଇଟା ଏତେ କନଫର୍ମ ନାହିଁ ଆମେ ସେତେ। ତ ଚାଲ ଫଟାଫଟ, ମୋର କାମଧନ୍ଦା ସରିଯାଇଛି, ଅବିକା ମୁଁ ଯାଉଛି ଲୁଗାପଟା ଉଠେଇବି। ବର୍ଷା ପୁରା ଅନ୍ଧାର କରିକି ଜୋରସୋର ଆସିଲାଣି, ତା ଦେହରେ ଫୋନ୍ରେ ଚାର୍ଜ ନାହିଁ, 30% ଅଛି। ଏମିତିଆ ପାଗ ଥିବ, ଛାତ ଫାତ ଉପରେ ଟିକେ ଯିବ ବୁଲିବାକୁ। ଆମର ଯେଉଁଠୁ ନଣ୍ଡା ଛାତ ଯିବାକୁ ଏତେ ଇଏ ନାହିଁ, ମାନେ କ'ଣ କହିଲେ ବାଉଣ୍ଡିଙ୍ଗ ଥିବ, ବୁଲିଦେବ ସେଇଟା। ବୁଲିଲେ କ'ଣ, ବସିଲେ ସବୁ ଦାଣ୍ଡକୁ ଲୋକ ଦେଖୁଥିବେ, ଆଉ କ'ଣ କରିବା। କେତେ ଜୋରରେ ନାଦିକି ହେଇଯିବ ବର୍ଷା, ଇଏ ବାରଙ୍ଗର ଥିଲେ ସକାଳେ ପୁରା ଜୋରସୋରରେ ନାଦିନିଆ ବର୍ଷା ହେଇଥିଲା, ତ ଆମର ଏପଟେ ବର୍ଷା ହେଇଯାଇଥିଲା, ତ ଅବିକା ଦେଖିଲା ବେଳକୁ ପକେଇଲାଣି ବର୍ଷା। ଇଏ ଯାଇଥିଲା ତାଙ୍କ ଘରକୁ, ସେ ପଳେଇ ଆସିଲାଣି ତାଙ୍କ ଘରୁ, କାହିଁକିନା ବର୍ଷା ଯେତେ ଯାଆନ୍ତେ ଉଠେଇଛି ପୁରା ଅନ୍ଧାର କଟକଟ, ଯେମିତି ଲାଗୁଛି ବାତ୍ୟା ପବନ ହବ ନା। ମନେ ଅଛି ଗୋଟେ ବର୍ଷ ଦଶହରା କରେଇ ଦେଇ ନଥିଲା, ବର୍ଷା ଛାଡିଲା ବି ନଅଟା ରାତିରେ ଆମେ ଏଠୁ ଯାଇକି ଫିଲ୍ମ ଦେଖିଲୁ, କିନ୍ତୁ ବୁଲିକି ଆସିଲୁ। ମାନେ କେତେ ବୁଲିବା ନିଶା ତମର ନା, ବର୍ଷା ତ ପାଉନି ବି ବର୍ଷା ଢୁଢୁ ନା, ଫନି ବାତ୍ୟା ହେଇଥାଏ, ଫନି ବାତ୍ୟା ହେଇଥାଏ, ସେଇ ବର୍ଷ ସଜା ସଜି କମ ହେଇଥାଏ, କିନ୍ତୁ ଆମେ ଗଲୁ ସଞ୍ଜବେଳେ ବର୍ଷା ଛାଡିଲା, ଠିକ ଆମେ ବାହାରିଲୁ 8:30 ଚିନ୍ତା କରନି, ମୁଁ ଫଟୋ ଭିଡିଓ କରିଦେବି, ତମେ ଫୋନ୍ରେ ବସିକି ଦେଖିନବ। ଆଉ ଇଏ ଗୋଟେ ପିଲା ସେଉଠୁ ଆଣି ଘରେ ଖାଉଛି, ଲାଇନ୍ ଅଛି ନା ଲାଇନ୍ ପଡ଼ିଛି? ନାଇଁ ଲାଇନ୍ ଅଛି, ଗର୍ଜୁଛି ଗର୍ଜୁଛି ଏଇନା ବାବାରେ ପକଉଛି ଦେହ ଉପରେ ନା ବର୍ଷା ଗରା। ଚାଲ ଘରୁ ପଳେଇ ଆସ, ଘଟ ଘଟି ଫଟୋ ଉଠେ ମାନେ ପଳେଇ ଆସ, ବୁକୁ ପଳିଆ। ବାବୁ, ଓ ସାଗର ବାବୁ, ସାଗର ବାବୁ, ଆଉ ଉଠୁନ, ବାତ୍ୟା ତୋଫାନ ହେଲାଣି, ସେ ଘର ପାଣି ପଶିଲାଣି, ଉଠୁନ, ଏଇ ପାଣି ପଶିଲାଣି ବା ଘରେ ଆମର ବର୍ଷାରେ, ଉଠୁନ। ଫ୍ରେଣ୍ଡ, ବର୍ଷା ତ ଛାଡ଼ିଗଲା, ମଝିଆ ଭାଇ ଯାଇଥିଲା ତାଙ୍କର ଛକା ମାର୍କେଟ ଆଡ଼େ, ବୋଧେ ଯାଇଥିଲେ ମଝିଆ ଭାଇ, ତ ବୋବୁ ପାଇଁ ଆଣିଛନ୍ତି ଚାଟ, ତ ମୁଁ ଟିକେ ଖାଇଦିଏ। ବୋବୁକୁ ଏତେ ଜୋର ନିଦ ହେଲାଣି, ତ ବୋବୁକୁ ଟିକେ ଚାଟ ଖୁଆଇଦେଉଛି, ମୋର ରଖିଦେଇଛି, ବୋବୁ ଖୁଆଇସାରିଲା ପରେ ମୁଁ ଖାଇବି। ଶହେ ଶହେରେ ନିଦ ହେଲାଣି, ଟାଇମ୍ ଆସିଗଲାଣି ରାତି 8:00। ଚାରିଆଡ଼େ ପକା ନା,